ଭ୍ୟାକ୍ସିନ୍ ବିବାଦର ସୂତ୍ରଧର ସାଜିଛନ୍ତି ସ୍ୱାସ୍ଥ୍ୟ ସଚିବ ରାହୁଲଙ୍କ ଭାଷା କହୁଛନ୍ତି ପ୍ରଦୀପ୍ତ ମହାପାତ୍ର। ବାହାବ୍ୟା ଦେଖାଇବାକୁ ଭ୍ୟାକ୍ସିନ୍ ବିବାଦ ସାମ୍ନାକୁ ଆଣିଛନ୍ତି ସଚିବ। ରାଜ୍ୟରେ ଭ୍ୟାକ୍ସିନ୍ ବିବାଦର ଏପରି ଗୁମର ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ କିଛି ଦିନ ହେବ ରାଜ୍ୟରେ ଭ୍ୟାକ୍ସିନ୍ ଅଭାବ ପ୍ରସଙ୍ଗକୁ ସରକାରୀ ସ୍ତରରେ ଜୋରଦାର ପ୍ରଚାର କରାଯାଉଛି। ଏପରିକି ଟିକା ନଥିବା ଯୋଗୁଁ ଟିକାକରଣ କେନ୍ଦ୍ର ବନ୍ଦ ହୋଇଯିବା କଥା ମଧ୍ୟ ଗଣମାଧ୍ୟମ ସାମ୍ନାରେ ସରକାରୀ ବାବୁମାନେ ରଖୁଛନ୍ତି, ଯାହାକୁ ନେଇ ସ୍ପଷ୍ଟୀକରଣ ରଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ରାଜ୍ୟରେ କେବେ ବି ଟିକାର ଅଭାବ ନାହିଁ। ସମଗ୍ର ଦେଶରେ ବିତରଣ ହୋଇଥିବା 12 କୋଟି ଟିକା ମଧ୍ୟରୁ କେବଳ ଓଡ଼ିଶାକୁ ଆସିଛି 45 ଲକ୍ଷ ଟିକା। ଖୁବ୍ ଶୀଘ୍ର ଆହୁରି 2-3 କୋଟି ଟିକା ରାଜ୍ୟମାନଙ୍କୁ ଯୋଗାଇ ଦେବେ କେନ୍ଦ୍ର ସରକାର। କରୋନାର ପ୍ରଥମ ଲହର ବେଳେ ଟିକା ନଥିଲା, ଏବେ ଟିକାର ଅଭାବ ନଥିବା ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତବର୍ଷରେ 11-12 କୋଟି ଟିକା ଭିତରୁ 45 ଲକ୍ଷ ଟିକା ଭାରତକୁ ଓଡ଼ିଶାକୁ ଆସିଛି। ତାକୁ ତୁଳନା କରି ଟିକେ ଦେଖନ୍ତୁ, କିଛି ବନ୍ଧୁମାନଙ୍କ ଭିତରେ ବିଶେଷ କରିକି ଜଣେ ଦୁଇ ଜଣ ଏଠିକାର ଯିଏ ହେଲ୍ଥ ସେକ୍ରେଟେରୀ ଅଛନ୍ତି, ଇଏ ବିବାଦକୁ ସିଏ ଆରମ୍ଭ କରିଛନ୍ତି। ମୋତେ ଭାବୁଛି ରାଜନୀତି ସ୍ତରରେ ମୁଖ୍ୟମନ୍ତ୍ରୀ ଏକଥା ଭାବୁନାହାନ୍ତି, ସିଏ ଗୋଟିଏ ନିଜର ବୋଧେ ବାହାପିଆପଣକୁ ଦେଖାଇବା ପାଇଁ ଏ ପ୍ରକାର କଥା କହିଛନ୍ତି। ଆମେ ତାକୁ ଅନୁରୋଧ କରୁଛୁ, ଏ ପ୍ରକାର ସମାଜରେ କ୍ରାଇସିସ୍ ତିଆରି ନ କରିବା ଦରକାର। ମୁଁ ପୁଣି କହୁଛି, 11-12 କୋଟି ଟିକାରୁ ଯଦି ଓଡ଼ିଶାକୁ 45 ଲକ୍ଷ ଟିକା ଆସିଛି, ପ୍ରତି ଅଲଟରନେଟିଭ୍ ଡେରେ 2-2.5 ଲକ୍ଷ ଟିକା ଆସୁଛି, ଏଇଟା ଟିକା କମ୍ କି? ବାକି ଯଦି ଏଠିକାର ହେଲ୍ଥ ସେକ୍ରେଟେରୀ ରାହୁଲ ଗାନ୍ଧୀଙ୍କ ଭାଷା କହିବେ, ମୁଁ ତାଙ୍କୁ ଆଉ କ'ଣ କହିବି, ତାଙ୍କୁ ଶୁଭେଚ୍ଛା ଦେବି। ଟିକା କେବେ ଅଭାବ ହେଇଛି କି? ପୁଣି ଏବେ ଏବେ ଯାହା ଖବରକାଗଜରେ ମୁଁ ପଢ଼ିକି ବୁଝିଲି ଯେ ଏଇଠି 2-3 ଆଉ ଟିକାକୁ ସରକାର ଖୁବ୍ ଶୀଘ୍ର ଅନୁମତି ଦେବା ପାଇଁ ଯାଉଛି, ତାଦ୍ୱାରା ଟିକା ଉପଲବ୍ଧ ହେବ। ଗତଥର ଆମେ ଯେତେବେଳେ କରୋନାକୁ ସମ୍ଭାଳିଥିଲେ ଟିକା ଥିଲା କି? ଆଜି ଆବଶ୍ୟକତା ଅଛି ମାସ୍କ ପିନ୍ଧିବା, ସାମାଜିକ ଦୂରତା ମେଣ୍ଟେନ୍ କରିବା, ଏଇଟାକୁ ସମସ୍ତେ ପାଳନ କରିବା, ଏହାକୁ ଆମେ ପାଳନ କରୁ। ଏହାଦ୍ୱାରା କରୋନାକୁ ଗତଥର ହରାଇଥିଲେ, ଆପଣମାନଙ୍କର ବଡ଼ ଭୂମିକା ଥିଲା, ଏଥର ବି କରୋନାକୁ ହରାଇବା ପାଇଁ ପଡ଼ିବ, ଆଟକ କରିବା ପାଇଁ ପଡ଼ିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଅଭିଯୋଗର ଜବାବ ରଖିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। କହିଛନ୍ତି ଜନସଂଖ୍ୟା ଆଧାରରେ ଟିକା ଉପଲବ୍ଧ ନାହିଁ। 4.5 କୋଟି ଓଡ଼ିଆଙ୍କ ପାଇଁ ଯଦି ବର୍ତ୍ତମାନ ସୁଦ୍ଧା 45 ଲକ୍ଷ ଆସିଛି, ଏବଂ ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ ସଚିବ ଯଦି ଆଉ ଅଧିକା ମାଗୁଛନ୍ତି, କିଛି ଭୁଲ କରୁଛନ୍ତି କି? ମୁଁ ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ସାଧାରଣ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଏବଂ ଟିକାକରଣ ଆପଣ ଦେବେ, ମୁଁ ଆଜି କାଲି ପରଦିନ ପର୍ଯ୍ୟନ୍ତ ଲଗେଇବି, ତାପରେ କ'ଣ ଘରେ ବସିବି କି? ଗୋଟେ ନିର୍ଦ୍ଦିଷ୍ଟ ନିୟମାବଳୀ ରାଜ୍ୟ ସରକାର ତିଆରି କରିଛନ୍ତି, ଏବଂ ପିରିଓଡ଼ିକାଲି ଯଦି ମୋ ପାଖରେ 1 କୋଟି ଷ୍ଟକ୍ ରହିବ, ତାହେଲେ ମୁଁ ମାସେ ପର୍ଯ୍ୟନ୍ତ ଟିକା ଲଗେଇ ପାରିବି ବୋଲି ଗୋଟେ ଖସଡ଼ା ପ୍ରସ୍ତୁତ କରିବି। ଏବଂ ରାଜ୍ୟ ସରକାର ଯେଉଁ ଖସଡ଼ା ପ୍ରସ୍ତୁତ କରିଛନ୍ତି, ସେଟା 3 ଦିନ କି 4 ଦିନ କି 5 ଦିନ ଭିତରେ ସରିଯିବ କି 7 ଦିନ ଭିତରେ ସରିଯିବ। ତେଣୁକରି ସିଏ ଆପ୍ରିହେଣ୍ଡ କରିକି ସେ କହୁଛନ୍ତି କି ମୋର ଟିକା ସରି ଆସିଲାଣି, ଆପଣ ଶୀଘ୍ର ଭରଣା କରନ୍ତୁ, ନହେଲେ ଆମ ସେଣ୍ଟର ଖାଲି ହୋଇଯିବ। ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବାକୁ ସଚିବଙ୍କ ପ୍ରୟାସ ନୁହେଁ ତ? ସଠିକ୍ ଭାବେ ଟିକା ପରିଚାଳନା ବଦଳରେ ବାରମ୍ବାର କେନ୍ଦ୍ରକୁ ଦୋଷ ଦେବା ରାଜନୈତିକ ବୟାନବାଜି ନୁହେଁ କି? ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।